ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ମୁଁ ଆଜି ଭିଡ଼ିଓଟା କରୁଛି ଗୋଟେ ରିଜନ୍ ପାଇଁ ଯେ କାଲି ମାତୃ ଦିବସ ଯାଇଥିଲା, ଆଉ ମାନେ ଗତକାଲି ମାତୃ ଦିବସ ଗଲା। ତ କିଛି ଜଣ ଅଛନ୍ତି ଯେଉଁମାନେ କି ମାତୃ ଦିବସରେ, ମଦର୍ସ ଡେରେ ଢେର ସାରା ପୁରା ଫଟୋ ଲଗେଇଦେବେ, ମାନେ ଷ୍ଟୋରିରେ, ତାଙ୍କର ହ୍ୱାଟ୍ସଅପ୍ ଷ୍ଟାଟସ୍ରେ ହଉ, ଇନଷ୍ଟା ଷ୍ଟୋରିରେ ହଉ, ମାନେ ଫଟୋ ଫଟୋ ଦେଇକି, ଭିଡ଼ିଓ ଫିଡ଼ିଓ ଦେଇକି ପୁରା ମାନେ ଏମିତି କହିବେ କି ଯେମିତି ପୁରା ମାନେ ମା' ହିଁ ତାଙ୍କ ଦୁନିଆ, ମା' ହିଁ ତାଙ୍କ ସବୁକିଛି। କିନ୍ତୁ ପଛରେ ମାଆକୁ ପୁରା ଗାଳି କରୁଥିବେ, ମାରୁଥିବେ, ବହୁତ କିଛି ଆଡ଼ୁ ସାଡ଼ୁ କହୁଥିବେ। ମା' କହୁଥିବ, ବାପା ଏଇଟା ଟିକେ କାମଟା କରିଦେ କି ମା' ଏଇ କାମଟା କରିଦେ, ସେମାନେ କରୁନଥିବେ, ମାନୁନଥିବେ। କିନ୍ତୁ ସେଇ ମଦର୍ସ ଡେରେ ଗୋଟେ ଦିନ ଖାଲି ମାଆକୁ ଭଲ ପାଇବା କାହିଁକି? 364 ଦିନ ସେଇ ଭଲ ପାଇବାଟା କୁଆଡ଼େ ଯାଉଛି? ଯଦି 364 ଦିନ ମାଆଙ୍କୁ ମାନେ ଏତେ ଭଲ ସେଇ ଭଲ ପାଇବା ଦେବେ, ସେଇ ଗୋଟେ ଦିନ ଯେଉଁ ମାଆଙ୍କୁ ଭଲ ପାଇବା ଦେଉଛନ୍ତି ନା, ସେଇ 364 ଦିନ ଯାକ ମାଆଙ୍କୁ ନା ସେମିତି ଭଲ ପାଇବା ଦିଅନ୍ତୁ। ମୋ କହିବାର କଥାଟା ବୁଝିପାରୁଛନ୍ତି ନା? ମୁଁ ଏଇଥିପାଇଁ କହୁଛି ଯେ ଯେଉଁ ବୃଦ୍ଧାଶ୍ରମ ଖୋଲା ହେଉଛି, କିଛି ବୃଦ୍ଧା ଲୋକ ସେଠି ଯେଉଁ ଯାଇକି ରହୁଛନ୍ତି। ମୁଁ ଗୋଟେ ଭିଡ଼ିଓ ଦେଖୁଥିଲି, ଜଣେ ମାଉସୀ ବହୁତ କାନ୍ଦୁଥିଲେ। ତାଙ୍କ ସ୍ୱାମୀ ନାହାନ୍ତି ଆଉ ତାଙ୍କର 3ଟା ପୁଅ, ଆଉ ତିନିଟାକ ପୁଅରୁ ନା ତିନିଟାକ ପୁଅ ଜବ୍ କରୁଛନ୍ତି, 3 ଜଣ ବୋହୂ ବି ଅଛନ୍ତି ତାଙ୍କର। କିନ୍ତୁ ସେ କହୁଥିଲେ କି ତାଙ୍କ ସାନ ପୁଅ ଆଉ ତାଙ୍କ ସାନ ବୋହୂ ଆଉ ତାଙ୍କ ନାତି ତାଙ୍କୁ ଘରୁ ପୁରା ଗଳା ଧକ୍କା ଦେଇକି ଘରୁ ବାହାର କରିଦେଇଛନ୍ତି। ମାନେ ଏଇଟା କେଉଁ ଟାଇପ୍ର ଗୋଟେ ମା' ଆଖିରେ ଲୁହ ଦେଉଛ ଭାଇ? ମାନେ କେବେ ଜୀବନରେ ଖୁସି ରହିପାରିବନି। ଆଉ ଆମେ ଏଇ ହାତରେ କିଛି କାହାକୁ ଦେବା ନା, ଆର ହାତରେ ଭଗବାନ ଆମକୁ ବାପସ ଦେବେ। ତ ଟିଟ୍ ଫର୍ ଟ୍ୟାଟ୍ ଯେମିତି ଥାଏ ନା, କୁହନ୍ତି ନା, ସେମିତି ତ କର୍ମ ବି, କର୍ମର ଫଳ ବି ସମସ୍ତଙ୍କୁ ମିଳିବ। ଏଇଠି ଆମେ ଏଇଠି ଭୋଗିକି ବି ଯିବା। ତ ବାପା ମାଆଙ୍କୁ ରେସପେକ୍ଟ କରନ୍ତୁ। ମାନେ ଖାଲି ଗୋଟେ ଦିନ ମାଆଙ୍କୁ ସେଇ ରେସପେକ୍ଟ, ମାନେ କ'ଣ ରେସପେକ୍ଟ ଦେଇଦେଲେ ହେବନି। ଗୋଟେ ଦିନ ଯେମିତି ରେସପେକ୍ଟ ଦେଉଛନ୍ତି ମାଆଙ୍କୁ, ସବୁଦିନ ମାଆଙ୍କୁ ସେମିତି ରେସପେକ୍ଟ ଦିଅନ୍ତୁ। କାହିଁକି ନା ମା' ପାଇଁ ଗୋଟେ ଦିନ କାଫି ନୁହେଁ। କାହିଁକି ନା ମା' ଜଣେ ଏମିତି ଆମ ଘରର ଏମିତି ସଦସ୍ୟ ଯିଏକି ସକାଳୁ ଉଠିକି ରାତିରେ ଶୋଇଲା ପର୍ଯ୍ୟନ୍ତ ନା ଯିଏକି ରୋବୋଟ୍ ପରିକା କାମ କରୁଥାଏ, ଆଉ ମାନେ ବର୍ଷକ 12 ମାସ କେବେ ବି ସେ ରେଷ୍ଟ କରେନି, କେବେ ବି ରେଷ୍ଟ କରେନି ସେ। ମୋ ସ୍ୱାମୀ କ'ଣ ଖାଇବ, ମୋ ଛୁଆ କ'ଣ ଖାଇବେ, ଶାଶୁ ଶ୍ୱଶୁର କ'ଣ ଖାଇବେ, ମା' ହେଉଛି ଏମିତି ଗୋଟେ ଲୋକ ଯିଏକି ସମସ୍ତଙ୍କର ଦାୟିତ୍ୱ ନିଏ, କିନ୍ତୁ ତା ଦାୟିତ୍ୱ ନେବା ପାଇଁ ନା କେହି ନଥାନ୍ତି। ଆଉ ଯେତେବେଳେ ସେ ବୁଢ଼ା ବୁଢ଼ୀ ଅବସ୍ଥାକୁ ଗତି କରନ୍ତି, ସେତେବେଳେ ପିଲା ଛୁଆମାନେ ନା ତାଙ୍କୁ ମାନେ ସମସ୍ତେ ତ କରନ୍ତିନି, କିଛି ଜଣ ଯେଉଁମାନେ ଅଶିକ୍ଷିତ ମୂର୍ଖ, ସେମାନେ ଏମିତି ବାପା ମାଆଙ୍କ ଉପରେ ଅତ୍ୟାଚାର କରନ୍ତି। ତ ମୋର ଏଇଟା ଗୋଟେ ମେସେଜ୍ ଯେ ପ୍ଲିଜ୍ ଦୟାକରି କେହି ବି ବାପା ମାଆଙ୍କ ପ୍ରତି ନା ସେମିତି ମାନେ ଅବିଚାର ନ କରନ୍ତୁ।